ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର 22 ପାହାଚ ଉପରେ। ଦର୍ଶକ ବନ୍ଧୁ, 22 ପାହାଚ ବିଷୟରେ ଆପଣମାନେ ଅଳ୍ପ ବହୁତ ତ ଜାଣିଥିବେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନକୁ ଯିବାବେଳେ ଆପଣ 22 ପାହାଚ ଦେଇ ହିଁ ଯାଇଥାନ୍ତି ବା ସେଠି ଟିକିଏ ସମୟ ବସିଥାନ୍ତି। ଆପଣମାନେ ମଧ୍ୟ 22 ପାହାଚରେ ବସି ବହୁତ ଶାନ୍ତି ଅନୁଭବ କରିଥିବେ। ବାସ୍ତବରେ 22 ପାହାଚ ଶ୍ରୀମନ୍ଦିରର ଏକ ଅଭିନ୍ନ ଅଙ୍ଗ। ପୁରୀ ମନ୍ଦିର ନିର୍ମାଣର ପରବର୍ତ୍ତୀ ସମୟରେ ଏହି 22 ପାହାଚ ଯୋଡ଼ା ଯାଇଥିଲା। ଇତିହାସ ଅନୁସାରେ ସିଂହଦ୍ୱାର ଓ ମେଘନାଦ ପ୍ରାଚୀର କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଜଗନ୍ନାଥଙ୍କ ସମ୍ମୁଖରେ ନିଜକୁ ଓ ନିଜ ଶାସନକୁ ସମର୍ପଣ କରି ସେ ରାଜ୍ୟଭାର ଗ୍ରହଣ କରିଥିଲେ। ନିଜ ରାଜଶାସନର ପ୍ରଥମ ପର୍ଯ୍ୟାୟରେ ହିଁ ତାଙ୍କର ପ୍ରଥମ ଧର୍ମ ପାଲଟିଥିଲା ଶ୍ରୀମନ୍ଦିରକୁ ସୁରକ୍ଷା ଦେବା। ସେଥିପାଇଁ ସେ ସଶକ୍ତ ମେଘନାଦ ପ୍ରାଚୀର ନିର୍ମାଣ କରିଥିଲେ। କପିଳେନ୍ଦ୍ର ଦେବଙ୍କ ପୁତ୍ର ପୁରୁଷୋତ୍ତମ ଦେବ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀମନ୍ଦିରକୁ ଅଧିକ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ କୁର୍ମ ବେଢ଼ା ନିର୍ମାଣ କରିଥିଲେ। ଆପଣ ମେଘନାଦ ପ୍ରାଚୀର ଅତିକ୍ରମ କରି ଯେତେବେଳେ 22 ପାହାଚରେ ପାଦ ଦିଅନ୍ତି ଆଉ ସେହି ସମୟରେ ଆପଣଙ୍କୁ ଯେଉଁ ବେଢ଼ା ଅତିକ୍ରମ କରନ୍ତି, ତାହାକୁ କୁର୍ମ ବେଢ଼ା କୁହାଯାଏ। ସେହି ସମୟରେ ଏହି 22 ପାହାଚ ଗୁଡ଼ିକ ନିର୍ମାଣ କରାଯାଇଥାଇପାରେ ବୋଲି ବିଶ୍ୱାସ କରାଯାଏ, କିନ୍ତୁ ଏ ନେଇ କୌଣସି ଇତିହାସ ନାହିଁ। ଆଉ କେହି କେହି କୁହନ୍ତି, ରାଜା ଭାନୁଦେବଙ୍କ ଶାସନ ସମୟରେ ଏହି ପାହାଚ ଗୁଡ଼ିକ ନିର୍ମାଣ କରାଯାଇଛି। ବାସ୍ତବରେ ଭକ୍ତମାନଙ୍କୁ ଭଗବାନ ନିକଟକୁ ପହଞ୍ଚାଇବା ଲାଗି ଏହି 22 ପାହାଚର ସୃଷ୍ଟି। ମେଘନାଦ ପ୍ରାଚୀରରୁ ଏହା କୁର୍ମବେଢ଼ାର ପୂର୍ବଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି। ଯଥାକ୍ରମେ ଅନ୍ୟ ଦ୍ୱାରମାନଙ୍କରେ ମଧ୍ୟ ବିଭିନ୍ନ ପାହାଚ ଗୁଡ଼ିକ ଦେଖିବାକୁ ମିଳେ, ହେଲେ ଅନ୍ୟ କୌଣସି ଦ୍ୱାରରେ ଏତେ ସଂଖ୍ୟକ ପାହାଚ ଦେଖିବାକୁ ମିଳେ ନାହିଁ। ଏହି 22 ପାହାଚ ସହିତ ଆମର ଧାର୍ମିକ ବିଶ୍ୱାସ ଯୋଡ଼ା। କୁହାଯାଏ, ସ୍ୱର୍ଗପୁରୀର ସମସ୍ତ ଦେବତା ଏହି 22 ପାହାଚରେ ଅପେକ୍ଷା କରନ୍ତି ପ୍ରଭୁଙ୍କ ଦର୍ଶନ ପାଇବା ଲାଗି। ରଥଯାତ୍ରା ସମୟରେ ପ୍ରଭୁଙ୍କ ମନୋରମ ବେଶକୁ ଉପଭୋଗ କରିବା ପାଇଁ ଦେବତାମାନେ ସେଠାରେ ଏକାଠି ହୁଅନ୍ତି। ଏହାଛଡ଼ା ଏହି ପବିତ୍ର 22 ପାହାଚରେ ପୂର୍ବପୁରୁଷଙ୍କୁ ପିଣ୍ଡ ବା ଶ୍ରାଦ୍ଧଦାନ କଲେ ତାହା ପିତୃଲୋକଙ୍କୁ ସିଧାସଳଖ ପ୍ରାପ୍ତ ହୁଏ ବୋଲି ଆମର ବିଶ୍ୱାସ। ଆସନ୍ତୁ, ସେହି 22 ପାହାଚ ବିଷୟରେ ଆଉ କିଛି ଜାଣିବା। 22 ପାହାଚର ପ୍ରତ୍ୟେକ ପାହାଚ ଏକା ଭଳି ନୁହେଁ। ପ୍ରଥମ ସାତଟି ପାହାଚକୁ ଛାଡ଼ି ଦେଇ ତାପରେ ଯେଉଁ 15ଟି ପାହାଚ ରହିଛି, ସେଗୁଡ଼ିକର ଉଚ୍ଚତା 6 ଇଞ୍ଚରୁ 7 ଇଞ୍ଚ ମଧ୍ୟରେ ଆଉ ଚଉଡ଼ା ପାଖାପାଖି 5 ଫୁଟ 10 ଇଞ୍ଚରୁ 6 ଫୁଟ 3 ଇଞ୍ଚ ଯାଏଁ ଥାଏ। ସବୁ ପାହାଚର ଆକୃତି ମଧ୍ୟ ସମାନ ନୁହେଁ। ଆଉ ଯେଉଁ ଅବଶିଷ୍ଟ ସାତଟି ପାହାଚ ରହିଗଲା, ସେଗୁଡ଼ିକ ଉପରସ୍ଥ 15ଟି ପାହାଚ ଠାରୁ ସାନ। 22 ପାହାଚକୁ ପବିତ୍ର ପାହାଚ ବୋଲି ଜଗନ୍ନାଥ ପ୍ରେମୀମାନେ ବିଶ୍ୱାସ କରନ୍ତି। ଏହାର ପ୍ରତିଟି ଧୂଳିକଣା ଭକ୍ତଙ୍କ ମନରେ ଶିହରଣ ସୃଷ୍ଟି କରେ। 22 ପାହାଚର ପ୍ରଥମ ପାଞ୍ଚଟି ପାହାଚ ମନୁଷ୍ୟର ପଞ୍ଚ ଇନ୍ଦ୍ରିୟକୁ ବ୍ୟାଖ୍ୟା କରେ। ଷଷ୍ଠରୁ ଦଶମ ପାହାଚ ପଞ୍ଚ ପ୍ରାଣକୁ ବର୍ଣ୍ଣନା କରେ। 11ରୁ 15 ମନୁଷ୍ୟର ଅନ୍ତର୍ନିହିତ ସୁନ୍ଦରତାକୁ ବର୍ଣ୍ଣନା କରେ, ଯଥା ରୂପ, ରସ, ଶ୍ୱାସ, ଗନ୍ଧ, ଶବ୍ଦ। 16 ପାହାଚରୁ 20 ପାହାଚକୁ ପଞ୍ଚ ମହାଭୂତ ରୂପେ ବର୍ଣ୍ଣନା କରାଯାଇଛି, ଯଥା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଆଉ 21 ପାହାଚ ଜ୍ଞାନ, କ୍ଷମତା ଓ ବୁଦ୍ଧିମତ୍ତାକୁ ବର୍ଣ୍ଣନା କରେ। ଆଉ 22 ପାହାଚଟି ମନୁଷ୍ୟର ଅହଙ୍କାରକୁ ବର୍ଣ୍ଣନା କରେ। 22 ପାହାଚର ଧୂଳିକୁ ମୁଣ୍ଡରେ ମାରିଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ପିଲାମାନଙ୍କୁ ଆଶୀର୍ବାଦ ପାଇବା ପାଇଁ ପରିବାର ଲୋକମାନେ 22 ପାହାଚରେ ତାଙ୍କୁ ଗଡ଼ାଇଥାନ୍ତି। 22 ପାହାଚର ତୃତୀୟ ପାହାଚରେ ଆପଣ ଦେଖିବେ ଏକ କଳା ମୁଗୁନି ପଥର ରହିଛି। ଏହାକୁ ଯମଶିଳା ବୋଲି କହନ୍ତି। ଏଠାରେ ଯମଦୂତ ରହୁଥିବାର ବିଶ୍ୱାସ କରାଯାଏ। ବିଶ୍ୱାସ ରହିଛି ଯେ ଏହି ଯମଶିଳାରେ ପାଦ ରଖି ମନ୍ଦିରକୁ ଗଲେ ସବୁ ପାପ କ୍ଷୟ ହୁଏ ଆଉ ମୃତ୍ୟୁ ପରେ ଯମଦଣ୍ଡ ବି ମିଳେ ନାହିଁ। ତେଣୁ ଆପଣ ଯଦି ଏହି କଥା ଜାଣିନାହାନ୍ତି, ତେବେ ଆଗକୁ ଶ୍ରୀମନ୍ଦିର ଯିବାବେଳେ ଏହି ଯମଶିଳାରେ ପାଦ ରଖି ମନ୍ଦିର ଭିତରକୁ ଯିବେ। କିନ୍ତୁ ଏହା ବି ବିଶ୍ୱାସ ରହିଛି, ଆପଣ ଦର୍ଶନ ସାରି ଫେରିବା ବେଳେ ଏହି ଶିଳାରେ ଆଦୌ ପାଦ ରଖିବେ ନାହିଁ। କାହିଁକି ନା ଜଗନ୍ନାଥଙ୍କ ଦର୍ଶନ କରି ଆପଣ ଯେଉଁ ପୁଣ୍ୟ ଲାଭ କରିଥିବେ, ଏହି ଶିଳାରେ ପାଦ ଦେବା ଦ୍ୱାରା ଆପଣଙ୍କ ପୁଣ୍ୟ ଯମଦୂତମାନେ ନେଇଯିବେ। 22 ପାହାଚର ସପ୍ତମ ପାହାଚଟି ହେଉଛି ପିତୃଲୋକଙ୍କ ପାହାଚ। ସେଠାରେ ଏକ ଘସା ପଥରଟିଏ ପଡ଼ିଥିବାର ଆପଣ ଦେଖିଥିବେ। ତାହାକୁ କେହି କେହି କୁହନ୍ତି ପିତୃଶିଳା ବା ପ୍ରେତଶିଳା। ଏହି ଶିଳାରେ ଅନ୍ନପ୍ରସାଦ ବା ଅଭଡ଼ା ରଖାଯାଏ। ବିଶ୍ୱାସ ରହିଛି, ଏହିଠାରେ ହିଁ ଆମ ପୂର୍ବପୁରୁଷମାନେ ଅନ୍ନପ୍ରାପ୍ତ କରିଥାନ୍ତି। ଏଠାରେ ଅନ୍ନ ରଖିଲେ ଆମ ପିତୃପୁରୁଷମାନେ କେଉଁ ନା କେଉଁ ରୂପରେ ଆସି ଏଠାରୁ ଅନ୍ନ ଗ୍ରହଣ କରନ୍ତି। ଏଥିପାଇଁ ପ୍ରତି ମୁହୂର୍ତ୍ତରେ ଭକ୍ତମାନେ ଏଠାରେ ଅନ୍ନ ଦାନ କରୁଥିବାର ଦେଖାଯାଏ। ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଳୟ ଆପଣଙ୍କ ପାଇଁ ନେଇ ଆସିବି କିଛି ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। Thank you.